তাମାନେ এটা কি ভজা বাଳ ଭଜା ତୁ କୁଆଡେ ଆଇଲ ଡାକବେ ତ ମାଲିକକୁ କଣ ହେଲା ଆଜ୍ଞା କଣ ହେଲା ଆଜ୍ଞା ଏଇଟା କଣ ଏଇଟା ବା ବାଳ ବାଳ ଦେଇଛ ଖାଇବା ପାଇଁ ପଇସା ଦେଇକି ଆମେ ବାଳ ଭଜା ଖାଇବୁ କାହା ବାଳ ନାହିଁ କାହା ବାଳ ହେଇଦବ ଆପଣ ପାର୍ଟି କରନ୍ତୁ ନାଇଁ ପଇସା ଗରମ ଦେବେନି ଏଠି ପାର୍ଟି କରନ୍ତୁ ନାଇଁ ହୋଟେଲ ବଦନେବେ ହଁ ଏଇଟା ଗୋଟେ କଥା କହିଲ ପଇସା ଦବନି ପାର୍ଟି କରିବାନି ଆଉ ଏ ଅନେଇଲ ହେଇଠି ଗଲା ଦେଖା ହଉଛି ସିସିଟିଭି ଲାଗିଛି ଆଜ୍ଞା ଆଜ୍ଞା ବୁଝିଲୁ ମୁଁ ଖାଲି ଚେକଟା କରିଦେଇ ପଳେଇ ଆଉଛି ତାପରେ ଜଣା ପଡ଼ିଯିବ ବାଳଟା କାହାର ଆଉ ଆଜ୍ଞା ଆଜ୍ଞା ଶୁଣ ଆଜ୍ଞା ବାଳଟା କଣ ଖରାପ ଜିନିଷ ଖରାପ ଏଇଟା କଣ କଣ ବାଳ ପା ନାଇଁ ଆଜ୍ଞା ଏଇଟା ଅଦା ନହେଲେ ରସୁଣ ଛେଲାଟା କହୁନୁ ମୁଁ ଦେଖିଥିଲେ ଜଣା ପଡ଼ିଯିବ ଚେକ୍ କରିଦେଲେ ଜଣା ପଡ଼ିଯିବ କାହାର ଆଉ ଦେଖୁନାହାନ୍ତି ଆଜ୍ଞା ଏଇ ଦେଖନ୍ତୁ ଖାଇଦେଲି